ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଏକ ଇଣ୍ଟରେଷ୍ଟିଂ ଓଡ଼ିଆ କୁଇଜ୍ ଭିଡ଼ିଓରେ ସ୍ୱାଗତ। ଆପଣଙ୍କ ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? Option A Raghubar Das, option B Naveen Patnaik, option C Mohan Charan Majhi, option D doctor Haribabu Kambhampati. ଏହାର ସଠିକ୍ ଉତ୍ତର ଅପସନ୍ ଡି ଡକ୍ଟର ହରିବାବୁ କମ୍ଭମପତି। ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱରେ ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଅଛି? ଅପସନ୍ ଏ ନେପାଳ, ଅପସନ୍ ବି ରୁଷ, ଅପସନ୍ ସି ବାଂଲାଦେଶ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱରେ ଦ୍ୱିତୀୟ ଜନସଂଖ୍ୟା ବହୁଳ ଦେଶ କେଉଁଟି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Japan, option D America. ଏହାର ସଠିକ୍ ଉତ୍ତର ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ ହେଲା, ବାଘ ପୂର୍ବରୁ ଭାରତର ରାଷ୍ଟ୍ରୀୟ ପଶୁ କେଉଁ ପଶୁ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ଅପସନ୍ ବି ସିଂହ। ଏ ହାତୀ, ହାତୀ ହେବ। ପରବର୍ତ୍ତୀ ପ୍ରଶ୍ନ ହେଲା, ନଡ଼ିଆ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ନେପାଳ, ଅପସନ୍ ବି ଭାରତ, ଅପସନ୍ ସି ମାଲଦ୍ୱୀପ, ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତର ଅପସନ୍ ସି ମାଲଦ୍ୱୀପ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ହେଲା, ମଣିଷର ମସ୍ତିଷ୍କରେ କେତେ ଶତକଡ଼ା ପାଣି ଥାଏ? ଅପସନ୍ ଏ 20%, ଅପସନ୍ ବି 75%, ଅପସନ୍ ସି 60%, ଅପସନ୍ ଡି 40%। ଏହାର ସଠିକ୍ ଉତ୍ତର ଅପସନ୍ ବି 75%। ପରବର୍ତ୍ତୀ ପ୍ରଶ୍ନ ହେଲା, ଚିପ୍ସର ପ୍ୟାକେଟରେ କେଉଁ ପଶୁର ଚର୍ବି ମିଶାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ମେଣ୍ଢା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ଡି କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ନଦୀକୁ ଲୋକମାନେ ଛୁଇଁବାକୁ ଡରନ୍ତି? Option A Ganga, option B Yamuna, option C Kaveri, option D Karmanasa ନଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କର୍ମନାଶା ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶର ଲୋକମାନେ ରାତିରେ ବେଶୀ ଚା ପିଅନ୍ତି? Option A Germany, option B Italy, option C France, option D Congo. ଏହାର ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ ହେଲା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୈନ୍ୟ କେଉଁ ଦେଶର ଅଟେ? ଅପସନ୍ ଏ ଚୀନ, option B Bharat, option C France, option D America. ଏହାର ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ ହେଲା, ଅମୃତଭଣ୍ଡା କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ଚୀନ, option B Bharat, option C Malaysia, option D America. ଏହାର ସଠିକ୍ ଉତ୍ତର ଅପସନ୍ ସି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ ହେଲା, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? Option A Sarayu, option B Yamuna, option C Ganga, option D Godavari. ଏହାର ସଠିକ୍ ଉତ୍ତର ଅପସନ୍ ଏ ସରୟୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବିଳମ୍ବରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? Option A Assam, option B Goa, option C Gujarat, option D Rajasthan. ଏହାର ସଠିକ୍ ଉତ୍ତର ଅପସନ୍ ସି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପରିବା ଖାଇଲେ ରକ୍ତ ସଫା ହୁଏ? ଅପସନ୍ ଏ କରଲା, ଅପସନ୍ ବି ଆଲୁ, ଅପସନ୍ ସି ଟମାଟର, ଅପସନ୍ ଡି ବନ୍ଧାକୋବି। ଏହାର ସଠିକ୍ ଉତ୍ତର ଅପସନ୍ ଏ କରଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ମୋବାଇଲ ଫୋନ୍ କିଏ ଆବିଷ୍କାର କରିଥିଲେ? Option A Edison, option B Newton, option C Graham Bell, option D Martin Cooper. ଏହାର ସଠିକ୍ ଉତ୍ତର ଅପସନ୍ ଡି ମାର୍ଟିନ୍ କୁପର। ପରବର୍ତ୍ତୀ ପ୍ରଶ୍ନ ହେଲା, 24 ଘଣ୍ଟାରେ ମଣିଷ କେତେ ଥର ଶ୍ୱାସକ୍ରିୟା କରେ? ଅପସନ୍ ଏ 26,000, ଅପସନ୍ ବି 28,000, ଅପସନ୍ ସି 30,000, ଅପସନ୍ ଡି 50,000। ଏହାର ସଠିକ୍ ଉତ୍ତର ଅପସନ୍ ଏ, 26,000। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ କେଉଁ ଗ୍ରହ ସୂର୍ଯ୍ୟର ପରିକ୍ରମା ସବୁଠାରୁ କମ୍ ସମୟରେ କରେ? ଅପସନ୍ ଏ, ବୁଧ। ଅପସନ୍ ବି, ପୃଥିବୀ। ଅପସନ୍ ସି, ଶୁକ୍ର। ଅପସନ୍ ଡି, ମଙ୍ଗଳ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ବୁଧ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜୀବ ପାଣି ପିଇଲେ ମରିଯାଏ? ଅପସନ୍ ଏ, ଓଟ। ଅପସନ୍ ବି, ସାପ। ଅପସନ୍ ସି, କଙ୍ଗାରୁ ମୂଷା। ଅପସନ୍ ଡି, ହାତୀ। ହାତୀ, ହାତୀ ହେବ ନାହିଁ, ହାତୀ। ଏହାର ସଠିକ୍ ଉତ୍ତର ଅପସନ୍ ସି, କଙ୍ଗାରୁ ମୂଷା। ଅପସନ୍ ସି, କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶର କପଡ଼ାରେ ଖବର ଛପାଯାଏ? Option A, Bharat. Option B, Spain. Option C, ରୁଷ। ଅପସନ୍ ଡି, ଆମେରିକା। ଏହାର ସଠିକ୍ ଉତ୍ତର ଅପସନ୍ ବି, ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ ହେଲା, ମଶା କାମୁଡ଼ିଲେ କେଉଁ ରୋଗ ହୁଏ? Option A, dengue. Option B, corona. Option C, malaria. Option D, ଉଭୟ ଏ ଏବଂ ସି, ଅର୍ଥାତ୍ ଡେଙ୍ଗୁ ଏବଂ ମ୍ୟାଲେରିଆ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅପସନ୍ ଡି, ଉଭୟ ଏ ଏବଂ ସି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତିଙ୍କ କେତୋଟି ଦାନ୍ତ ଥାଏ? ଅପସନ୍ ଏ, 22ଟି। ଅପସନ୍ ବି, 32ଟି। ଅପସନ୍ ସି, 42ଟି। ଅପସନ୍ ଡି, 12ଟି। ତ ଏହାର ସଠିକ୍ ଉତ୍ତର ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।